ଗୋଟେ ଦେଶରେ ଏମିତି ଏକ ରାଜା ଥିଲା ଯାହାକୁ ମିଛ କାହାଣୀ ଶୁଣିବା ପାଇଁ ବହୁତ ଆଗ୍ରହ ଥିଲା। ଆଉ ସେ ତାର ରାଜକାର୍ଯ୍ୟ ଆରମ୍ଭ କରିବା ପାଇଁ ହେଲେ ସେ ଆଗ ମିଛ କାହାଣୀ ଶୁଣୁଥିଲା। ସେ ମିଛ କାହାଣୀ ସବୁ ଶୁଣି ଶୁଣି ତାର ରାଜକାର୍ଯ୍ୟ ଆରମ୍ଭ କରେ। ଧୀରେ ଧୀରେ ସେହି ରାଜ୍ୟର ପ୍ରଜାମାନେ ଆଉ ଲୋକମାନେ ସବୁ ତାଙ୍କୁ ମିଛ ମିଛ କାହାଣୀ ସବୁ ଶୁଣାନ୍ତି। ମିଛ ମିଛ କାହାଣୀ ଯେତେବେଳେ ଶୁଣିବା ସରିଗଲା ଆଉ କାହାଣୀ କେହି କହିପାରିଲେ ନାହିଁ, ସେତେବେଳେ ରାଜାଙ୍କର ଜିଦ୍ଦିରେ ରହିଛନ୍ତି ଯେ ସଦାବେଳେ ସେ ମିଛ କାହାଣୀ ଶୁଣିବେ ବୋଲି। ସେତେବେଳେ ସେ ଗୋଟେ ଘୋଷଣା କଲେ ଯେ ତାଙ୍କୁ ଯିଏ 3ଟି ମିଛ କାହାଣୀ ଶୁଣାଇବ ତାକୁ ସେ ଇନାମ ଦେବେ। ଆଉ ଏହା ଶୁଣି ରାଜ୍ୟବାସୀ କୋଉ ରାଜ୍ୟରୁ ବି ଆସିକି 3ଟି କାହାଣୀ ଶୁଣାଇବାକୁ ଲାଗିଲେ ଯେ ସେ ରାଜା ସେଥିରେ ସେ ଗପ ଆଗରୁ ମଧ୍ୟ ଶୁଣିଥିଲେ। ସେ ତାଙ୍କର ମନ ସନ୍ତୁଷ୍ଟ ହେଲା ନାହିଁ। ସେ ପୁଣି ଏକ ଇନାମ ଘୋଷଣା କଲେ ଯେ ତାଙ୍କୁ ଯିଏ 3ଟି ମିଛ କାହାଣୀ ଶୁଣାଇବ ସେ ଏ ରାଜ୍ୟର ଅଧା ରାଜ୍ୟ ତାର ଆଉ ତା ଝିଅର ବିବାହ ତା ସହିତ କରାଇଦେବେ। ରାଜା ସିନା ଏହି ଘୋଷଣା କରିଦେଲେ ଯେ ତାଙ୍କର ଡର ଥିଲା କାଳେ ଏ 3ଟି ମିଛ ଗପ କହିଦେବ, ଏସବୁ ତାର ହୋଇଯିବ। ସେଥିପାଇଁ ସେ ତାଙ୍କର ଦରବାରରେ ଯେତେକ ସୈନ୍ୟସାମନ୍ତ ଥିଲେ ତାଙ୍କୁ ଡାକି କହିଲେ, ଯେଉଁ ଲୋକ ବି ଆସିବ 3ଟି ମିଛ କାହାଣୀ କହିବା ପାଇଁ ସେ ପ୍ରଥମ ଦ୍ୱିତୀୟ କାହାଣୀ କହିସାରିଲା ପରେ ତୃତୀୟ କାହାଣୀ ଯେତେବେଳେ କହିବ ତମେ ସେତେବେଳେ କହିବ ଯେ ଏସବୁ ସତ ଆଉ ତମେ ଏଟା ଶୁଣିଛ। ମାନେ ଏଭଳିଆ ଗୋଟେ ଘଟଣା ଘଟିଛି। ଆଉ ସେ ଯିଏ ବି ଗପ କହୁଛି ତାକୁ ଆମେ ବନ୍ଦୀ କରିଦେବା। ଏହି କଥା ରାଜା ତାଙ୍କ ଦରବାରରେ ଯେତେକ ସୈନ୍ୟ ସାମନ୍ତ ଥିଲେ, ମନ୍ତ୍ରୀଗଣ ଥିଲେ, ସମସ୍ତଙ୍କୁ କହିଥିଲେ। ତୃତୀୟ କାହାଣୀଟି ଯେତେବେଳେ ସତ ବୋଲି ପ୍ରମାଣିତ ହୋଇଯିବ, ସମସ୍ତେ ହଁ କରିବେ, ସେତେବେଳେ ସେଇ ଗପ କୁହାଳିକୁ ଆମେ ରାଜଦ୍ରୋହ କରିକି କାରାଗାରରେ ବନ୍ଦୀ କରିଦେବା। ଏହା ଯେତେବେଳେ ଲୋକମାନଙ୍କ ଭିତରେ କଥାବାର୍ତ୍ତା ହେଲେ ଆଉ ଲୋକମାନେ ଏ ବିଷୟରେ ଜାଣିଲେ, ସେତେବେଳେ ଆଉ ଗପ କହିବା ପାଇଁ କେହି ଦରବାରକୁ ଗଲେ ନାହିଁ। ସେତେବେଳେ ରାଜଦରବାରର ମୁଖିଆଙ୍କୁ କହିଲେ, ତମେ ଯାଅ ଆମ ରାଜ୍ୟରେ କିମ୍ବା କୌଣସି ରାଜ୍ୟରେ ବୁଲିକି ଗୋଟେ ବ୍ୟକ୍ତି ଆଣିବ ଯେମିତି ସେ 3ଟି ମିଛ ଗପ କହିବ। ଏଭଳି ଆଦେଶ ଦେଲେ। ଯଦି ନ ଆଣିବ 2 ଦିନ ଭିତରେ ତାହେଲେ ତମକୁ 100 ପାହାର ଚାବୁକ ମାଡ଼ ଖାଇବାକୁ ପଡ଼ିବ। ଏହା ଶୁଣି ରାଜାଙ୍କର ଆଦେଶ ଶୁଣି ସେ ଦରବାରଟି ଖୋଜିବାକୁ ଚାଲିଗଲା ଓ ଗାଁ ବୁଲି ରାଜ୍ୟ ବୁଲି ପାଇଲା ନାହିଁ। ଗୋଟେ ଠାକରେ ଥକି ଯାଇ ବସି ପଡ଼ିଲା। ଗୋଟେ କାଠୁରିଆ ଫେରିବା ବାଟରେ ଦେଖିଲା ଏଇ ଦରବାର ମାନେ ସେଇ ଲୋକଟି ବସିଛି। ଏତେ ଉଦାସ ମନରେ କାହିଁକି ବସିଛ ବୋଲି ପଚାରିବାରୁ ଲୋକଟି କହିଲା ଏଇ ଘଟଣା ବାବଦରେ ସେ ଲୋକଟି କାଠୁରିଆକୁ ଜଣେଇଲା। ଆଉ କାଠୁରିଆ କହିଲା, ମୁଁ ଶୁଣେଇବି ସେ 3ଟି ମିଛ ଗପ। ଆଉ ନା ଦରବାରଟି କହିଲା, ତମ ଜୀବନକୁ କାହିଁକି ଅନ୍ଧକାର ଆଡ଼କୁ ଠେଲି ନେଇଯିବ? ନା ତମେ ଏଥିରେ ପଶନି, ମୁଁ ପଛକେ ଚାବୁକ ମାଡ଼ ଖାଇବି। ନା ତମେ ଚାବୁକ ମାଡ଼ ଖାଇବା ଦରକାର ନାହିଁ, ତମେ ଚାଲ, ମୁଁ ରାଜଦରବାରକୁ କାଲି ସକାଳେ ପହଞ୍ଚିବି। ଏହା ଦରବାରଟି ଶୁଣି ରାଜାଙ୍କ ପାଖକୁ ଗଲା ଆଉ ରାଜାଙ୍କୁ କହିଲା ସେ ଲୋକ କାହାଣୀ ଶୁଣିବା ପାଇଁ କାଲି ସକାଳେ ଆସି ପହଞ୍ଚିବ। ଏହା ରାଜା ଶୁଣି ବହୁତ ଖୁସି ହେଲେ ଆଉ ତାଙ୍କ ଦରବାରୀଙ୍କୁ ଯାହା ପୂର୍ବରୁ କହିଥିଲେ 3 ନମ୍ବର କାହାଣୀଟି ଯେତେବେଳେ ଶୁଣେଇବ ତମେ ସବୁ କହିବ ସତ ବୋଲି। ଏହା ରାଜା ଆଦେଶ ଦେଇ ସାରିଲା ପରେ ସକାଳ ହେଲା ଆଉ ସେ କାଠୁରିଆଟି ଦରବାରକୁ ଆସିଲା। ରାଜା ତାହାର ବାଟ ଚାହିଁ ବସିଥିଲେ ଆଉ କହିଲେ, ଏ ନିୟମ ତମକୁ ଜାଣିଛ ତ? ଆଉ ଥରେ ମୁଁ ସେ ନିୟମଟି ତୁମ ଆଗରେ ଉପସ୍ଥାପିତ କରୁଛି ଯେ ଯଦି 3ଟାକ କାହାଣୀ ମିଛ କହିବ ତାହେଲେ ମୋର ଅଧା ରାଜ୍ୟ ତମର ଆଉ ମୋ ଝିଅକୁ ତମ ସହିତ ବିବାହ କରିବି।
ଏହା ତମେ ଜାଣିଛ ତ? କାଠୁରିଆଟି କହିଲା, ହଁ ଆଜ୍ଞା ଜାଣିଛି। ସେଠୁ ଆଉ ଯଦି ତୃତୀୟ କାହାଣୀଟି ଯଦି ସତ ବାହାରିଲା ତାହେଲେ ରାଜଦ୍ରୋହ ତମକୁ କରାଯାଇ ତମକୁ କାରାଦଣ୍ଡ ଦିଆହବ, ନହେଲେ 1000 ପାହାର ତମକୁ ଚାବକୁ ସହିବାକୁ ପଡ଼ିବ। ଏହା ଶୁଣି କାଠୁରିଆଟି ସର୍ତ୍ତରେ ରାଜି ହେଲା ଆଉ ଗପ ଶୁଣିବା ପାଇଁ ବାହାରିଲା। ପ୍ରଥମ କାହାଣୀଟି କହିବାକୁ ଲାଗିଲା ଯେ ମୁଁ ଥରେ ବିଲରେ ଚାଷ କରୁ କରୁ ବହୁତ ଖରା ହେଉଥିଲା। ସେହି ସମୟରେ ମୋ ମା ଦ୍ୱିପହର ଟାଇମରେ ଭାତ ଧରିକି ଆସିଲା, ଖାଇବା ଧରିକି ଆସିଲା। ସେ ସମୟରେ ଆମ୍ବ ଆଣିଥିଲା। ସେ ଆମ୍ବକୁ ମୁଁ ଖାଇସାରି ଆଉ ଆମ୍ବଟାକୁ ବଳଦ ଉପରେ ବାନ୍ଧି ଦେଇଥିଲି। ଏ ଆମ୍ବଟା ବଳଦଟା ଯେତେବେଳେ ଗଲା, ସେ ବର୍ଷା ବହୁତ ଜୋରରେ ବର୍ଷା ହେଲା। ବହୁତ ଜୋରରେ ବର୍ଷା ହେବା ଫଳରେ ଆମ୍ବ ଗଛଟା ବରଗଛରେ ପରିଣତ ହୋଇଗଲା ଆଉ ତାର ବହୁତ ବହୁତ ଚେର ବାହାରିଲା। ସେ ବଳଦ ପିଠିରେ ଆଉ ରହିକି ଚେର ବାହାରିଲା ଆଉ ଗଛ ବଡ଼ ଆକାରରେ ହେଲା। ତାହାର ମଧ୍ୟ ବହୁତ ଛାଇରେ ମୁଁ ମୋର ଭଲରେ ଚାଷ ମଧ୍ୟ କରିପାରିଲି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଗୋଟେ ବଳଦ ପିଠିରେ ଗୋଟେ ଆମ୍ବ ଗଛରୁ କେମିତି ଗୋଟେ ବରଗଛ ହେଲା ଆଉ ସେ ଚାଷବାସ କରିପାରିଲା। ଏସବୁ ଶୁଣି ଲୋକମାନେ ହସିଲେ, କହିଲେ ଏହା ମିଛ। ରାଜା ଏଥିରେ ପ୍ରସନ୍ନ ହେଲେ, ଏଇଟା ସତରେ ମିଛ ଗପ। ଆଉ ରାଜା କହିଲେ, ଦ୍ୱିତୀୟ ଗପ କୁହ। ଦ୍ୱିତୀୟ କାହାଣୀଟି ଶୁଣିବା ପାଇଁ ଯିବା ପୂର୍ବରୁ ରାଜାଙ୍କୁ ପଚାରିଲା ଯେ ପ୍ରଥମ କାହାଣୀଟି ଆପଣଙ୍କୁ ମିଛ ଲାଗିଲା ତ? ରାଜା ଓକେ କଲେ, ମାନେ ହଁ କଲେ। ସେଠୁ ସେକେଣ୍ଡ କାହାଣୀ କହିବାକୁ ଲାଗିଲା ରାଜାଙ୍କ ଆଦେଶରେ। ସେକେଣ୍ଡ କାହାଣୀଟି ବର୍ଷା ଟୋଟାଲି କେବେ ବି ହେଉନଥିଲା, ମରୁଡ଼ି ପଡ଼ୁଥିଲା। ଥରେ ତା ମା କହିଲା କିଛି ଗୋଟେ କର ବୋଲି। ସେ ବାଦଲକୁ ଯାଇକି ବାଡ଼େଇ ବାଡ଼େଇ ଖୋଜି ଖୋଜି ପିଟିଲା। ପିଟିଲା ପରେ ବାଦଲ ତାର ଯେଉଁ ଲୁହରେ ବର୍ଷା ଜୋରସରେ ହେଲା ଆଉ ପୁରା ନଦୀ ନାଳ ପୋଖରୀ ସବୁ ଫୁଲ ହେଇକି ପ୍ରବଳ ପାଣି ହେଲା। ସେ ପାଣିରେ ସମସ୍ତେ ଡରିଯାଇ ତାଙ୍କ ଆଖପାଖ ପଡ଼ୋଶୀ ଆଉ ତା ଘର ଆଉ ତାର ବିଲେଇ କୁକୁର ସବୁଯାକ ତା ଗୋଟେ ଆଙ୍ଗୁଳି ତଳେ ସବୁଯାକ ରହିଗଲେ। ଏହା ଶୁଣି ରାଜା କହିଲେ ଏଟା ବି ମିଛ। ଆଉ ସମସ୍ତେ ମଧ୍ୟ ମିଛ ମାନିଲେ, କହିଲେ ଏଟା କେବେ ସତ ହୋଇନଥିବ। ଆଚ୍ଛା, ସେକେଣ୍ଡ ଗପଟା ପୁରା ସଫଳ ହୋଇଗଲା। ଆଉ ରାଜା ଆଦେଶ ଦେଲେ ଯେ ତୃତୀୟ ଗପଟା କୁହ। ସେ କାଠୁରିଆଟି ତୃତୀୟ ଗପ କହିବା ପୂର୍ବରୁ ରାଜାଙ୍କୁ କହିଲା, ମୁଁ ଆଜି କହିବିନି, ତୃତୀୟ ଗପଟି କାଲି କହିବି। ସେ କାଠୁରିଆ ଯିବା ପରେ ତାଙ୍କ ଦରବାରରେ ସମସ୍ତଙ୍କୁ କହିଲେ, କାଲି ସେ ଯେମିତିଆ ବି କାହାଣୀ ଶୁଣାଉ ତମେ ସବୁ ସଚ୍ଚ, ମାନେ ଗପଟି ପୁରା ସତ ବୋଲି ସମସ୍ତେ କହିବ ହେଲା। ଯାହା ବି ହେଇଯାଉ, ଯେମିତିଆ କାହାଣୀ ଶୁଣାଉ ତମେ ସମସ୍ତେ ସତ ବୋଲି କହିବ। ସେଇ ମୁଖ୍ୟ ଦରବାରଟି ସେଇ କାଠୁରିଆର ଘରକୁ ଯାଇ ଚିନ୍ତାରେ ପଡ଼ିଯାଇଥିଲେ ଯେ କେମିତି ଗପଟି କହିବ, କ'ଣ କରିବ। କାଲି ଯାହା ହେଲେ ବି ସେ କାରାଦଣ୍ଡରେ ଦଣ୍ଡିତ ହେବ ଆଉ କାରାଗାରରେ ତାକୁ ରାଜା ବନ୍ଦୀ କରିଦେବେ, ତାହାର ଏହା ଚିନ୍ତା ଗୋଟେ ରହିଥିଲା। କାଠୁରିଆଟି କହିଲା, ମୋ ଗପରେ କାଲି ରାଜା ପରିବର୍ତ୍ତନ ହେଇଯିବ ଯଦି ହେଇଯିବ, ନହେଲେ ମୁଁ ପଳେଇବି, ନହେଲେ ସିଏ ରହିବ। ଏ କଥା କାଠୁରିଆ ସେ ଦରବାରୀ ମୁଖିଆଙ୍କୁ କହିଲା। ଆଉ କାଲି ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କର ଆଉ ତୁମେ ତମ ଘରକୁ ଫେରିଯାଅ। କାଲି ସକାଳେ ସେ ଲୋକଟି ମହାରାଜାଙ୍କ ଦରବାରରେ ପହଞ୍ଚିଗଲା ଆଉ ତୃତୀୟ ଗପଟି କହିବାକୁ ଲାଗିଲା। କହିଲା, ମହାରାଜ ଧ୍ୟାନର ସହିତ ଶୁଣନ୍ତୁ ଯେ ତୁମର ଜେଜେବାପା ଆଉ ମୋ ଜେଜେବାପା ଦୁଇଜଣ ଆଗରୁ ସାଙ୍ଗ ଥିଲେ। ଆଉ ତମର ରାଜ୍ୟରେ ମରୁଡ଼ି ପଡ଼ିଥିବାରୁ ମୋ ଜେଜେବାପା ତୁମ ଜେଜେବାପାକୁ 1000 ଶଗଡ଼ରେ ସୁନା ମୋହର ଭର୍ତ୍ତି କରି ଆପଣଙ୍କ ରାଜ୍ୟକୁ ପଠାଇଥିଲେ। ତାହା ମରୁଡ଼ି ସମୟରେ କାର୍ଯ୍ୟରେ ଆସି ସେଥିରେ ଖର୍ଚ୍ଚ ହୋଇଗଲା। ଆଉ ତ ଆପଣଙ୍କ ଜେଜେବାପା କହିଥିଲେ ଯେ ଆମେ ତାକୁ ସୁଧମୂଳ କରି ସବୁ ଫେରାଇ ଦେବୁ। ଏହା ମୋ ଜେଜେବାପା ମୋ ବାପାକୁ କହିଥିଲେ ଆଉ ମୋ ବାପା ମୋତେ କହିଥିଲେ। ଆଉ ଏବେ ବର୍ତ୍ତମାନ ମୋତେ ସେଇ 1000 ସୁନା ମୋହର ଆଉ ତା 1000 ଶଗଡ଼ର ସୁନା ମୋହର ଆଉ ତା ସହିତ ସୁଧମୂଳ ମୋତେ ଫେରାଇ ଦିଅ। ଆଉ ସେଠିକାର ଥିବା ସମସ୍ତ ବାସିନ୍ଦା
ଆଉ ରାଜ ଦରବାରରେ ସବୁ ଯେଉଁତକ ତାଙ୍କର ଦରବାରୀ ଥିଲେ ସେ ସବୁ କହିବାକୁ ଲାଗିଲେ, ହଁ ଏ କାହାଣୀ ସତ, ହଁ ଏ କାହାଣୀ ସତ। ଯେତେବେଳେ ରାଜା ଏସବୁ ଶୁଣିଲେ ତାଙ୍କର ପୁରା ଚିନ୍ତାରେ ପଡ଼ିଗଲେ ଯେ ଏତେ ସୁନା ମୋହର ମୋ ରାଜ୍ୟରେ ତ ନାହିଁ, ଏତେ ବି ହେବ ନାହିଁ, ତ ମୁଁ ଆଣି କେଉଁଠୁ ୟାକୁ ଦେବି। ତା'ମାନେ ଏହା କହି ରାଜା ଲୋକମାନଙ୍କୁ ଚୁପ୍ କରିବା ପାଇଁ କହିଲେ। ଆଉ ସମସ୍ତେ ଚୁପ୍ ହୋଇଗଲେ। ରାଜା କହିଲେ, ଏ କାହାଣୀ ମିଛ, ଏ କାହାଣୀ ମିଛ, ତମେ ସତ କୁହନି, ଏ କାହାଣୀ ହେଉଛି ମିଛ, ମୁଁ ନିଜେ କହୁଛି। ସେଠୁ ସମସ୍ତେ ଚୁପ୍ ହୋଇଗଲେ। ଆଉ ରାଜା ତାଙ୍କର ଭୁଲକୁ ବୁଝିପାରିଲେ। ଏଇଭଳି କାହାକୁ କରିବା ମାନେ କହିବାଟା ଉଚିତ ନୁହେଁ। ଆଉ ତାଙ୍କର ଅଧା ରାଜ୍ୟ ସେ ଯୁବକକୁ ଦେଇ ଆଉ ତାଙ୍କର ପୁତ୍ରୀକୁ ସେଇ ଯୁବକକୁ ବିବାହ କଲେ। ଆଉ ରାଜା ତାଙ୍କ ଭୁଲ ବୁଝିପାରି ସବୁକୁ କ୍ଷମା କରିଦେଲେ ଆଉ ନିଜ ରାଜ୍ୟ ସୁଚାରୁ ରୂପେ ତୁଲେଇଲେ।